ସାଙ୍ଗମାନେ ଦେଖନ୍ତୁ ଆମ ବାଡ଼ିରେ କେତେ ଝୁଡ଼ୁଙ୍ଗ ଛୁଇଁ ହେଇଥିଲା ବୋଉ ତୋଳୁଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ଦେଖେଇଲୁ କେତେ ତୋଳିଲୁଣି। ଇଏ ଛୁଇଁ ଏଇ ସାଙ୍ଗମାନେ ଦେଖନ୍ତୁ ଛୁଇଁ କେତେ ତୋଳିଛି ବୋଉ। ସାଙ୍ଗମାନେ ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ ସାଙ୍ଗମାନେ ଇଏ କ'ଣ, ଦେଖନ୍ତୁ ସାଙ୍ଗମାନେ କେତେ ବଡ଼ ପଣସ ତୋଳିଛି ବୋଉ। ସବୁ ଆମ ବାଡ଼ିରେ ହେଉଛି ସାଙ୍ଗମାନେ, ନା ବୋଉ? ହଁ, ଏଟା ପାଚିଛି, ଗଛରୁ ପାଚିଛି। ହଁ ସାଙ୍ଗମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଆସନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବିଷୟରେ ଜାଣିବା। ତ ଆଇଟମ୍ଟା କେମିତି କ'ଣ ବନା ହେବ ଆସନ୍ତୁ ବୋଉକୁ ପଚାରିକି ବୁଝିବା। ସାଙ୍ଗମାନେ ନେଇଛି ଗୋଟିଏ ଆଳୁ, ଦୁଇ ଖଣ୍ଡ କରିଛି। ତାପରେ କିଛି ନେଇଛି ସୋୟାବିନ୍, ତାପରେ ନେଇଛି ବେସନ, କିଛି ବାଦାମ, ଲୁଣ, ଲଙ୍କା, ଧନିଆ ପତ୍ର। ଆମେ ଧନିଆ ପତ୍ରଟାକୁ କାଟିଦେବା। ସାଙ୍ଗମାନେ ଧନିଆ ପତ୍ରଟା କଟା ସରିଯାଇଛି। ତାପରେ ଆମେ ଆକୁ ଗ୍ରାଇଣ୍ଡର ବୁଲେଇ ଆଣିବା। ସାଙ୍ଗମାନେ ଆମେ ସୋୟାବିନ୍ ଓ ବାଦାମକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଆଳୁ ଯେଉଁ ଦେଖୁଥିଲେ ଆପଣ, ଦୁଇଟା ଆଳୁ, ତାକୁ ଆମେ ଭଲସେ ଚକଟିକି ଭର୍ତ୍ତା କରିଦେଇଛେ। ଆଉ ଇଏ ହେଲା ଆମର ବେସନ, ଇଏ ହେଇଥା କଟା ହୋଇଥିବା ଆମର ଧନିଆ ପତ୍ର। ତ ଚାଲନ୍ତୁ ଏବେ ଆମେ ଏଥିରେ ମସଲା ଆଡ଼୍ କରି କଡ଼େଇରେ ରୋଷେଇ କରିବା। ଦେଲେ କିଛି ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଲେ ଧନିଆ ପତ୍ର, ତାପରେ ଦେଲେ କାଶ୍ମୀରୀ ଚିଲି, ଲଙ୍କା ପାଉଡ଼ର ପକେଇଲେ ଚଳିବ, ଯିଏ ରାଗ ନ ଖାଉଥିବ ନ ପକେଇଲେ ବି ଚଳିବ। ମୁଁ ଅଳ୍ପ ହାଲକା ପକଉଛି। ତାପରେ ଆକୁ ସବୁ ଇଏ କରିଦେବା, ଭଲସେ ଦଳିଦେବା। ଗ୍ୟାସ୍ ଅନ୍ କରି ଲଗେଇବା। କଡ଼ା ସାଙ୍ଗମାନେ କଡ଼େଇ ତାତି ଆସିଲାଣି, ତାପରେ ଆମେ ତେଲ ଦେବା। ହେଲେ ସାଙ୍ଗମାନେ ତେଲ ତାତିଗଲା, ଆମେ ତାପରେ ପକେଇବା। ବେସନ ଦେହରେ ଏମିତି ଦେଇକିରି ପକେଇବା। ତାପରେ ଦେଖ ଇଏ ଏମିତି ନାଲି ପଡ଼ିଗଲେ ଆକୁ ଟିକେ କାଢ଼ିଦେବେ। ସାଙ୍ଗମାନେ ଇଏ ଏଥରକ ହେଇଗଲା, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଗ୍ରୀନ୍ ଚିଲି, ସାଙ୍ଗମାନେ ଏବେ ଆମର ପ୍ରସ୍ତୁତ ହେଇସାରିଛି ସୋୟାବିନ୍ ବରା। ଦେଖନ୍ତୁ, ତ ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି କହୁଛି କି ଏଇଟା କେମିତି ହେଇଛି। ମୁଁ ବି ଆଗରୁ କେବେ ଟେଷ୍ଟ କରିନି, ମୁଁ ବି ଆଜି ଗୋଟେ ନୂଆ ଡିଶଟା ଟେଷ୍ଟ କରିବି। ତ ଆପଣମାନେ ବି ବନେଇ ଖାଆନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ କହୁଛି କି କେମିତି ହେଇଛି ଏଇଟା। ସାଙ୍ଗମାନେ ବହୁତ ଗରମ ଅଛି, ଆଉ ତ ଟେଷ୍ଟ ବି ବହୁତ ଭଲ ଅଛି। ଆପଣମାନେ ବି ବନେଇକି ଘରେ ନିଶ୍ଚୟ ଖାଆନ୍ତୁ। ବହୁତ କମ୍ ଖର୍ଚ୍ଚରେ ଆରାମସେ ବନେଇ ହେଇଯିବ। ତ ଆପଣମାନେ ବି ବନେଇକି ଖାଆନ୍ତୁ। ତ ଥ୍ୟାଙ୍କ ୟୁ ସାଙ୍ଗମାନେ। ତ ଏଇଭଳି ନୂଆ କୁକିଂ ଆଇଟମ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଥ୍ୟାଙ୍କ ୟୁ।